କିଏ ଗୋଟେ ଫୋନ କଲା ନା କଣ? ଏଇ ନା ବେ वो गंठी धरना ଆଉ ଥରେ ଦିଆ ଲଗାଇ ଦେଖିଆ देखिया बे के नगेलु ଫେର ଫୋନ କଲା ରେ। ହ୍ୟାଲୋ ହ୍ୟାଲୋ ଏ ଫୋନ କାହିଁକି ତୁ ଉଠଉନୁ କାହିଁକି ରେ? ना बहादुरिया थे ବେ ନାଇଁ ସାଙ୍ଗ ପାଟିକି ଆସିଛି ଆଉ ବିରିୟାନୀ ଖାଉଛୁ ଆଉ। ହଉ ଖାଇଦେ ବିରିୟାନୀ ଖାଇଦେ ଆଉ। ହଉ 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 ତୁ ରଖ। ଉଠା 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 ଲେଗ ପିସ୍ ଟା ଉଠା ଲେଗ ପିସ୍ ଟା ଉଠା ଲେଗ ପିସ୍ ଟା ଉଠା ଉଠା କହିଲା ମୁଁ ବିରିୟାନୀ ଖାଉଛି ପାଟିରେ ଅଛି ଏତେ ଟାଉଟର ନୁହେଁ। नो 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 ब्यूटीफुल